ହାଏ ଫ୍ରେଣ୍ଡସ୍, ମୁଁ ପ୍ରଭାସ। ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ସେଲ୍ ଇଣ୍ଡିଆ ରାଉରକେଲା ତରଫରୁ 62ଟି ଟେକ୍ନିସିଆନ୍ ପଦବୀ ପାଇଁ ଦରଖାସ୍ତ ଗ୍ରହଣ କରାଯାଉଛି। କେମିତି କରିବି ଆବେଦନ? ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆଟେଣ୍ଡାଣ୍ଟ ଟେକ୍ନିସିଆନ୍ ପଦବୀ ପାଇଁ 62ଟି ପଦବୀ ଖାଲି ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ 10ମ ଶ୍ରେଣୀ ପାସ୍ କରିବା ସହ ITI କରିଥିବା ଆବଶ୍ୟକ। ପଦବୀ ସଂଖ୍ୟା, ଏହି ଆଟେଣ୍ଡାଣ୍ଟ ଟେକ୍ନିସିଆନ୍ ପଦବୀ ପାଇଁ ସର୍ବମୋଟ 62ଟି ପଦବୀ ଖାଲି ଅଛି। କ'ଣ ରହିଛି ବୟସ ସୀମା? ବୟସ ସୀମା ରହିଛି 18ରୁ 28 ବର୍ଷ। SC ଓ ST ମାନଙ୍କ ପାଇଁ 5 ବର୍ଷ ବୟସ ସୀମା କୋହଳ କରାଯିବ। ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ଫି ରହିଛି 150 ଟଙ୍କା। SC ଓ ST ପ୍ରାର୍ଥୀମାନଙ୍କ ପାଇଁ କୌଣସି ଆବେଦନ ଦେବାକୁ ପଡ଼ିବନି। ଆବେଦନ ପ୍ରକ୍ରିୟା, ଇଚ୍ଛୁକ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଅନଲାଇନ୍ ସେଲ୍ର ୱେବସାଇଟ୍କୁ ଯାଇ ସିଧାସଳଖ ଆବେଦନ କରିପାରିବେ। ୱେବସାଇଟ୍ଟି ହେଲା www.sale.co.in। ଆବେଦନର ଶେଷ ତାରିଖ ହେଉଛି 8 ଏପ୍ରିଲ୍ 2019। ଡିସ୍କ୍ରିପ୍ସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ